ଯଥାପୂର୍ବମ୍ ତଥାପରମ୍। ଏଗାର ବର୍ଷ ପରେ ବି ବଦଳିନି ନୂଆପଡ଼ା ସହରର ସ୍ଥିତି। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ପ୍ରଶାସନ। ଏପଟେ ଏନ୍ଏସି ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ବଦଳିନି ସମସ୍ୟା, ବଦଳିନି ସହରରେ ଲୋକଙ୍କ ଜୀବନଧାରଣର ସ୍ଥିତି। ଦୀର୍ଘ ଏଗାର ବର୍ଷ ପରେ ବି ବିକାଶଠାରୁ ଅନେକ ଦୂରରେ ରହିଛି ନୂଆପଡ଼ା ସହର। ସରକାରୀ ବାବୁଙ୍କ ଅବହେଳା ଓ ସ୍ୱାର୍ଥପର ମନୋଭାବ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ସହରବାସୀଙ୍କ ସମସ୍ୟା। କିନ୍ତୁ ଆଜି ପୂର୍ବ ବର୍ଷ ପରି ନୂଆପଡ଼ା ଏନ୍ଏସି ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ଜାତୀୟ ପତାକା ତଳେ ସହରକୁ ସରସ ସୁନ୍ଦର କରିବାକୁ ଶପଥ ନେଇଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପରିଷଦର ନିର୍ବାଚିତ ପ୍ରତିନିଧି। 2012 ମସିହାରେ 14 ୱାର୍ଡକୁ ନେଇ ଗଠିତ ହୋଇଥିବା ନୂଆପଡ଼ା ଏନ୍ଏସିରେ ବର୍ତ୍ତମାନ ଜନସଂଖ୍ୟା 16,000 ଟପିଛି। ଏନ୍ଏସି ଗଠନ ହେବା ଦିନଠାରୁ 5 ଜଣ ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ବେଳେ 17 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟଭାର ସମ୍ଭାଳିଛନ୍ତି। ବର୍ଷକରେ 7 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ଯୋଗୁଁ ବିକାଶ କାମରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସହରବାସୀ। ପୌର ପରିଷଦ ହେଲା ପରେ ଯେତେ ଡେଭଲପମେଣ୍ଟ ଆମେ ଆଶା କରିଥିଲୁ ସେ ଆଶାରେ ଡେଭଲପମେଣ୍ଟ ବିଲକୁଲ ନାଇଁ ହେବାର। କୁଢ଼ କୁଢ଼ ମଇଲା ସବୁନ। ଆଉ ଆଗ ପଞ୍ଚାୟତ ଥିଲା ଯେ କେହିନିନ ଆମେ ମଇଲା ନେଇ ଦେଖୁଥାଏ। ଏବେ ଏନ୍ଏସି ହେଇଗଲାକେ ଖାଲି ଯେନ ଦେଖୁନ୍ ମଇଲା ଗଦେଇ ଦେଇଛନ୍ ଏବଂ କିଛି ନେଇ ଫିକ୍ବାର ମଇଲାକେ। ହେଲା ନୂଆପଡ଼ାରେ ଏବେ ଡ୍ରେନ୍ ନେଇନ, ଯେତେ ମଇଳା ପାଣି ରୋଡ଼କେ ଆସୁଛେ, ଗାଁ ଗହଳି ଯେତେ ୱାର୍ଡ଼ରେ ଅଛେ ପୁରା ରୋଡ଼ରେ ସେ ମଇଳା ପାଣିରେ ଲୋକ ଚାଲି କରି ଯାଉଛନ୍। ଇନେ ଯେତେବେଳେ ଏନ୍ଏସି ହେଲା କିଛି ଗୋଟେ କମିଟି ହଲ୍ କି କଲ୍ୟାଣ ମଣ୍ଡପ କି କିଛି ଗୋଟେ ବିହାବର ହେବାର ଲାଗି କି ମିଟିଂ ହେବାର ଲାଗି କି ଗ୍ୟାଦରିଂ ହେବାର ଲାଗି ଛୁଆମାନଙ୍କର ଖେଳିବାର ଲାଗି ପଡ଼ିଆ ଗୋଟେ ନେଇନ ଆଜ୍ଞା। ସହରରେ ଦୈନନ୍ଦିନ ବଜାର ପାଇଁ ନୂଆ ଜାଗାରେ କେବିନ୍ ନିର୍ମାଣ ହୋଇଥିଲେ ବି ଏ ଯାଏ ସ୍ଥାନାନ୍ତର ହୋଇପାରୁନି। ସ୍ମାର୍ଟ ବଜାର ନିର୍ମାଣ ତ ଦୂରର କଥା, ଏ ଯାଏ ପ୍ରତି ୱାର୍ଡ଼ରେ ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ସହରର ଟାଉନ୍ ହଲ୍, କଲ୍ୟାଣ ମଣ୍ଡପର ଜିମ୍, ସ୍ମାର୍ଟ ପାର୍କ ନଥିବାରୁ ଲୋକେ ଅସୁବିଧା ଭୋଗୁଥିବା ବେଳେ ନିର୍ମାଣ ହୋଇଥିବା ଜନତା ଶୌଚାଳୟ ମଧ୍ୟ ଆରମ୍ଭ ହେବା ପୂର୍ବରୁ ଭୂତକୋଟି ପାଲଟିଛି। ଏନ୍ଏସିରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ବେଳେ କାହିଁକି ବିକାଶ କାମ ଅଟକି ରହୁଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏପଟେ ଏବେ ମୁକ୍ତା ଯୋଜନାରେ 4 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜାଗା ମିଶନରେ ସାମିଲ କରି ଲୋକଙ୍କୁ ଜମି ପଟ୍ଟା ଦିଆଯାଇଛି ବୋଲି କହିଛନ୍ତି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ। ଡ୍ରିଙ୍କିଂ ୱାଟର ଲାଗି ସୁବିଧା ନେଇନ, ମେନ୍ ଛକ ଏକତା ଛକ ସେନ ଗୋଟେ ଡ୍ରିଙ୍କିଂ ୱାଟର ଲାଗି ସୁବିଧା ଦେବା କଥା। ପାନୀୟ ଜଳ ଲାଗି ଲୋକ ଅସୁବିଧା ହେଉଛନ୍, ବାହାରୁ ଆସୁଛନ୍, ଲୋକ ସେନ ଜଗୁଛନ୍ ବସ୍ ପାତି ଯାଇଁ ତେଇଁ, କିନ୍ତୁ ପାଣି ଲାଗି ସେନ ସୁବିଧା ନେଇନ। ଲୋକ ଆସିଲେ ପାଣି ଲାଗି ଖୋଜି ବୁଲୁଛୁ। କୋସିସ କରୁଛୁଁ ଯେତେ ଗରିବ ଦୁଃଖୀ ନୂଆପଡ଼ାରେ ଯେନ୍ ଅଛନ୍ ତାଙ୍କର କାମ କାଜେ, ତାଙ୍କର ବିକାଶ କାଜେ ନୂଆପଡ଼ାରେ ରୋଡ଼ ରାସ୍ତା ଯେମିତି ସେନିଟେସନ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁଁ। ସ୍ମାର୍ଟ ବଜାର ଗୋଟେ କରିବାକୁ ଯାଉଛୁଁ ଆମେ ମାର୍କେଟ କମ୍ପ୍ଲେକ୍ସଟା। ନୂଆପଡ଼ାରେ ସ୍ୱାୟତ୍ତ ଶାସନ ଚାଲିଛି ସତ, ମାତ୍ର ବ୍ୟବସ୍ଥାରେ ସୁଧାର ଆସିନି। ଏନ୍ଏସି ଗଠନ ସମୟରେ ଯେଉଁ ଲକ୍ଷ୍ୟ ରହିଥିଲା ସେହିସବୁ ଯୋଜନାର ରୂପାୟନ ଦିନକୁ ଚାହିଁ ପଶିଛନ୍ତି ସହରବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।